ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ସାନ କୋଶଳିକା ଗ୍ରାମର ମଝି ସାହିରେ ସାପ କାମୁଡ଼ାରେ ଜଣେ ବାଳକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ସିପୁନ ପଲେଇ। ସେ ତାଙ୍କ ମାମୁଘର ଦିଗାମ୍ବର ପ୍ରଧାନଙ୍କ ଘରେ ପାଠ ପଢ଼ୁଥିଲେ। ସିପୁନ ପଲେଇ ଘରେ ଶୋଇଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବିଷାକ୍ତ ଚିତି ସାପ ବାମପାଖ କାନରେ କାମୁଡ଼ି ଦେଇଥିଲା। ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକମାନେ ସାପକୁ ଦେଖିବା ସହିତ ସିପୁନକୁ ଡାକ୍ତରଖାନା ଆଣିବା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘରେ ରଖି ପୂଜା କରିଥିଲେ। କିଛି ଫଳପ୍ରଦ ନ ହେବାରୁ ଶନିବାର ସକାଳ 5:30ରେ 108 ଆମ୍ବୁଲାନ୍ସରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ସିପୁନକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଅଖିଳ ଭାରତ ଯୁବ ଛାତ୍ର ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ବନ୍ତ ପୋଲିସ ଛକଠାରେ ରାସ୍ତାରୋକ କରିଥିଲେ। ଅଖିଳ ଭାରତ ଜିଲ୍ଲା ସମ୍ପାଦକ ଆଇନଜୀବୀ ପରମେଶ୍ୱର ବାରିକ ବନ୍ତ ନେତୃତ୍ୱ ନେଇଥିବା ବେଳେ ଯୁବ ସଂଗଠନ ଜିଲ୍ଲା ସମ୍ପାଦକ ଅରବିନ୍ଦ ବିଶ୍ୱାଳ, ରଶ୍ମିତା ବେହେରା, ଶୁଭସ୍ମିତା ଜେନା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇ ସରକାରଙ୍କର ଜନବିରୋଧୀ ନୀତି ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଜଣେ ସାଧାରଣ ଗମନାଗମନ ବାଧା ଉପୁଜିଥିଲା। ପୋଲିସ ମୁତୟନ ଥିବାରୁ ଆଇନ ଶୃଙ୍ଖଳାରେ ଅସୁବିଧା ହୋଇନଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଭାଲିଆଖାଇ ଗ୍ରାମର ଖଦାଳ ଭୂୟାଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ଆଜି ସକାଳ ସମୟରେ ଖଦାଳ ଘର ଆଗରେ ଥିବା ଏକ ନାଳକୁ ଏକ ଲୁହା ରଡ୍ ସାହାଯ୍ୟରେ ସଫା କରୁଥିବା ବେଳେ ସେଠାରେ କମ୍ ଉଚ୍ଚରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ୍ ଆଘାତରେ ଖଦାଳ ନାଳ ନିକଟରେ ହିଁ ଟଳିପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ତାକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖଦାଳଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ କ୍ଷତିପୂରଣ ଦାବି କରି ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତାକୁ ଟାୟାର ଜାଲି ରାସ୍ତାରୋକ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଧର ବେହେରାଙ୍କ ବରିଷ୍ଠତାକୁ ଆକ୍ରୋଶମୂଳକ ଭାବେ ହ୍ରାସ କରାଯାଇଥିବା ଘଟଣାର ତଦନ୍ତ ଓ ନ୍ୟାୟ ପ୍ରଦାନ ଦାବିରେ ଅଧ୍ୟାପକ ଶ୍ରୀ ବେହେରା ବୁଧବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମରଣ ଅନଶନରେ ବସିଛନ୍ତି। ଅଧ୍ୟାପକ ଶ୍ରୀ ବେହେରାଙ୍କ ଅଭିଯୋଗ ତାଙ୍କ ନିଯୁକ୍ତିରେ ବରିଷ୍ଠତାକୁ ହ୍ରାସ କରାଯାଇଥିବା ସମ୍ପର୍କରେ ସେ କଲେଜ ପରିଚାଳନା କମିଟିଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ସେ ବୁଧବାରଠାରୁ ଅମରଣ ଅନଶନରେ ବସିଛନ୍ତି। ମୁଁ 2013ରେ +3 ଫାଷ୍ଟ ପୋଷ୍ଟରେ ଚାକିରି କରିଥିଲି। 2017 ମାର୍ଚ୍ଚରେ ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ବ୍ୟାରିକ କଲେଜର ସମସ୍ତ କାଗଜପତ୍ର ଘରକୁ ଆଣି ଆପଏଣ୍ଟମେଣ୍ଟକୁ ପରିବର୍ତ୍ତନ କରିଛନ୍ତି ଏବଂ ଗୋଟିଏ ପୋଷ୍ଟ ଉପରେ ଆଉ ଜଣଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଯାହାକୁ ମୁଁ 17 ଜୁନ୍ ମାସରେ ଆଟେଣ୍ଡାନ୍ସର ସାଇନ୍ କରିବାକୁ ଗଲା ବେଳକୁ ମୋତେ ଅଧ୍ୟକ୍ଷ ମହୋଦୟ କହିଲେ ଯେ ତୁମେ କନିଷ୍ଠ ହୋଇଯାଇଛ, ସେ ଆଉ ଜଣେ ବରିଷ୍ଠ ଅଛନ୍ତି। ତାକୁ ମୁଁ ଅଭିଯୋଗ କଲାପରେ ଅତିରିକ୍ତ ଜିଲ୍ଲାପାଳ ବା ତଥା ପରିଚାଳନା କମିଟି ସଭାପତି ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇ ମଧ୍ୟ ତଦନ୍ତ କଲେ ନାହିଁ। ସେଥିପାଇଁ ମୁଁ 25/7 ପୁଣି ଏଠି ଅନଶନରେ ବସିଥିଲି। ଅନଶନ ସ୍ଥଳକୁ ଅଧ୍ୟକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳ ଉଭୟ ଆସି ମୋତେ ପ୍ରତିଶ୍ରୁତି ଦେଇଥିଲେ ବାକି ଥିବା ଦରମା ଏବଂ ଏହାକୁ ତଦନ୍ତ କରି ସଂଶୋଧନ କରିବେ ବୋଲି, ତାହା ତଦନ୍ତ ହେଲା ନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନ କ୍ଷେତ୍ର ପ୍ରଚାର ସଂସ୍ଥା ପକ୍ଷରୁ ଏକ ସାମାଜିକ ସୁରକ୍ଷା ସମ୍ପର୍କିତ ଜନସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦୁଝର ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଲ୍ଇଡି ଏମ୍ଏନ୍ ମନୋଜ କୁମାର ସାସାନୀ, ପାଟଣା ବିଡିଓ କୁଶଳ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇ ଭାରତ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ତଥା ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ଅଟଳ ପେନ୍ସନ୍ ଯୋଜନା, ଜୀବନଜ୍ୟୋତି ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଇତ୍ୟାଦି ବିଷୟରେ ସବିଶେଷ ସୂଚନା ଦେଇଥିଲେ। କୋଦଳ ବାଳିକା ଉଚ୍ଚ ବିଦ୍ୟାଳୟ ଓ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ସ୍ଥାନୀୟ ଅଭିଭାବକମାନେ ନାପସନ୍ଦ କରିଛନ୍ତି। ତେବେ ସରକାରଙ୍କ ଦ୍ୱାରା ନିୟମ କରାଯାଇଥିବା ନିଷ୍ପତ୍ତି ରାଜ୍ୟରେ ଥିବା ସମସ୍ତ ସ୍କୁଲ ଯାହା 100 ମିଟର ଅବଧି ମଧ୍ୟରେ ଥିବା ଉକ୍ତ ସ୍କୁଲମାନଙ୍କୁ ମିଶାଇ ଦିଆଯିବ। ଉକ୍ତ ନିୟମ ଅନୁଯାୟୀ କୋଦଳ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 100 ମିଟର ଅବଧି ମଧ୍ୟରେ ଅବସ୍ଥିତ, ଏଣୁ ଏହି ଦ୍ୱୟ ସ୍କୁଲକୁ ମଧ୍ୟ ମିଶାଇବା ନିମନ୍ତେ ସ୍ଥାନୀୟ ଶିକ୍ଷା ଅଧିକାରୀ ନିଷ୍ପତ୍ତି କରିଛନ୍ତି। ଏହି ନିଷ୍ପତ୍ତିକୁ ସ୍ଥାନୀୟ ଅଭିଭାବକ ଗହଣରେ ଅସନ୍ତୋଷ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରାଯାଇଛି ଏବଂ କୋଦଳାରେ ଏହି ସ୍କୁଲ ଦ୍ୱୟ ମିଶ୍ରଣ ନହେବା ପ୍ରକାଶ କରିଛନ୍ତି, କାରଣ କୋଦଳାରେ ଆଖପାଖ ଅଞ୍ଚଳରେ ଲୋକମାନେ ନିର୍ଭୟରେ ବାଳିକାମାନଙ୍କୁ ବାଳିକା ସ୍କୁଲକୁ ପଠାଉଥିଲେ ଏବଂ କୌଣସି ପ୍ରକାର ଅସୁବିଧା ହେବାକୁ ପଡ଼ୁନଥିଲା। ସମଗ୍ର ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜୋର ଧରିଥିବା ବେଳେ ସାରସକଣା ବ୍ଲକରେ ଦେଖିବାକୁ ମିଳିଛି ଅପୂର୍ବ ଦୃଶ୍ୟ। ଝାରପୋଖରିଆ ବ୍ରିଗେଡ୍ ସୈନିକ ସ୍କୁଲର କୁନିକୁନି ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଯାଇ ଲୋକନାଥ ଶିବ ମନ୍ଦିର ପ୍ରାଙ୍ଗଣରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଉପସ୍ଥିତ ହୋଇଥିଲେ। ପରେ ସଭିଏଁ ମିଶି ଅନାବଶ୍ୟକ ବୃକ୍ଷଲତାକୁ ଉପାଡ଼ିବା ସହ ଆବର୍ଜନାକୁ ସଫାସୁତୁରା କରିଥିଲେ। ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବବାହିନୀ ତରଫରୁ ମୁହିର ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରସକଣା ବିଡିଓ ସୁନାକର ଶର୍ମାଙ୍କ ଆହ୍ୱାନକ୍ରମେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ସାରସକଣା ବିଧାୟକ ଭାଦ୍ରବ ଚନ୍ଦ୍ର ହାଁସଦା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଜ
জমি চিহ্নট নিমন্তে জন ব্যক্তি ঠার 4000 টাকা লাঞ্চ নেওয়া বেড়ে ব্রহ্মপুর ভিজিলান্স হাতে ধরা পড়ছেন গজপতি জেলা মোহনা তহসিল অন্তর্গত চাঁদিপুট রাজস্ব নিরীক্ষক প্রভাকর পাড়ি। ভিজিলান্স ডিএসপি এসএন পাণিগ্রাহীক সূচনা প্রকারে টুটুগুড়া গ্রামর দুঃশাসন প্রধান এক জমি সীমা চিহ্নট নিমন্তে রাজস্ব নিরীক্ষক পাড়ি 4000 টাকা লাঞ্চ নেওয়া। সেই সময় ভিজিলান্স বিভাগ তাঁর চাঁদিপুট স্থিত রাজস্ব নিরীক্ষক কার্যালয় গিরফ করেছিল। এরপরে মোহনা স্থিত ভড়াঘরে চড়াও করা পারাড়া খেমুটি স্থিত ঘর এবং ব্রহ্মপুর স্থিত ইঞ্জিনিয়র স্কুল নিকটস্থ ঘরে চড়াও করা হবে বলে ভিজিলান্স পক্ষ সূচনা দিয়া যাই। আজি বিশ্ব জলাতক দিবস উপলক্ষে নূয়াপড়া জেলা সদর মহকুমা মুখ্য প্রাণী চিকিৎসালয়ের প্রশিক্ষণ কেন্দ্রঠারে সচেতনতা শিবির কার্যক্রম অনুষ্ঠিত হয়েছে। জেলা প্রাণী চিকিৎসা অধিকারী ডক্টর রঞ্জিত সামন্তরায়ঙ্ক নেতৃত্বে এই কার্যক্রম অনুষ্ঠিত হয়েছিল। নূয়াপড়া প্রাণী চিকিৎসালয়ের ডেপুটি ডাইরেক্টর ভেটেনারি হসপিটাল ডক্টর নয়ন সিং মাঝি ও খরিয়ার রোডর বিএসএস ডক্টর আর কে পণ্ডা বেড়টুকুরীর বিএস ডক্টর আর বি সবর উপস্থিত রয়ে কুকুর বিলুয়া কামড়ে জলাতক রোগ ব্যাপুথিবা লক্ষণ ও তার প্রতিকার উপরে সচেতনতা করেছিল। এই কার্যক্রমের প্রাণী চিকিৎসালয় বিভাগের সমস্ত কর্মী মানে উপস্থিত। ପାଲ ଲହଡ଼ାରେ ଏକର ପିଛା 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ ଦାବିରେ ପାଲ ଲହଡ଼ା ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ପରଜା ସଂଘ ପକ୍ଷରୁ ଚାରିଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭର ପ୍ରତିବାଦ ଜଣାଇଛି। ଏକର ପିଛା 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ ଦାବିରେ ପାଲ ଲହଡ଼ା ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଚାରିଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଆସନ୍ତାକାଲିଠାରୁ ଅମରଣ ଅନଶନ ପାଇଁ ସଂଘ ମଧ୍ୟ ଚେତାବନୀ ଦେଇଛି। ଅନୁଗୁଳ ଜିଲ୍ଲା ରେଙ୍ଗାଲି ବହୁମୁଖୀ ବନ୍ଧ ଯୋଜନା ପାଇଁ 1981 ମସିହାରେ ଦେବଗଡ଼ ପାଲ ଲହଡ଼ା ଓ ତାଳଚେରର 236 ଗାଁର ପିତୃପୁରୁଷ ଅମଳର ଭିଟାମାଟି ଭୁଡ଼ିରେ ବିସ୍ଥାପିତ ହୋଇଥିଲେ ମଧ୍ୟ ଅଦ୍ୟବିଧି ଥଇଥାନ ହୋଇପାରିନାହାନ୍ତି। ବାସଚ୍ୟୁତଙ୍କ ସେ ସମୟରେ ସରକାର ଶାଗ ମାଛ ଦରରେ ଏକର ପିଛା 500-4,500 ଟଙ୍କା କ୍ଷତିପୂରଣ ଦେଇଥିଲେ। ହେଲେ ବାସଚ୍ୟୁତଙ୍କ ଦାବି ଅନୁସାରେ 2010 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ହାଇ ପାୱାର କମିଟି ବୈଠକ ବସାଇ ଏକର ପିଛା 50,000 ଟଙ୍କା କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଥିଲେ। ହେଲେ ଅଦ୍ୟବିଧି କାର୍ଯ୍ୟକାରୀ ହୋଇପାରିନାହିଁ କି ସେମାନଙ୍କୁ ଟଙ୍କା ମିଳିନାହିଁ। ରେଙ୍ଗାଲି ବନ୍ଧ ବୃହତ ଯୋଜନା ପରେ ଆମ ପାଲଲହଡ଼ା ଦେବଗଡ଼ ତାଳଚେର 263 ଗ୍ରାମ 12,000 ଉର୍ଦ୍ଧ ପରିବାର ବିସ୍ଥାପିତ ହେଲେ, କିନ୍ତୁ ସେ ସମୟରେ ଯେଉଁ କ୍ଷତିପୂରଣ ଦିଆହେଲା ସେ ସର୍ବନିମ୍ନ କ୍ଷତିପୂରଣ ଥିଲା ଏବଂ ଯେଉଁ ଜମିର କିସମ ହିସାବରେ ମାତ୍ର 500 ଟଙ୍କାରୁ 4,500 ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥିଲା। ସେ ସମୟରେ ଆମର କିଛି ସଚେତନ ନାଗରିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇକି 20,000-50,000 ବର୍ଦ୍ଧିତ କ୍ଷତିପୂରଣ ପାଇଲେ, କିନ୍ତୁ ବାକି ସବୁ ଯେଉଁ 98%ରୁ ଉର୍ଦ୍ଧ୍ୱ ରହିଲେ, ଯେଉଁଥିରେ ଚାଷୀ ମଳିମୁଣ୍ଡିଆ ଆଦିବାସୀ ଦଳିତ ଅଛନ୍ତି, ସେମାନେ ବଞ୍ଚିତ ହେଲେ ସେ କ୍ଷତିପୂରଣରୁ। ସରକାର ଚାଷୀଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁସୁମଖୁଣ୍ଟି ଡିଭିଜନ ରଣମାଲ ବୁର୍ଷିକୁଡ଼ା କେନାଲ ଆଜିକୁ 2 ବର୍ଷ ହେଲା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲେ ମଧ୍ୟ ତାକୁ କୌଣସି ସ୍ଥାୟୀ ସମାଧାନ କରାଯାଉନାହିଁ। ଏ କେନାଲରେ ନିର୍ଭର କରୁଥିବା 500 ଏକର ଚାଷୀ ଏବେ ଭଗବାନଙ୍କ ଭରସା ଉପରେ, କାରଣ କେନାଲରେ ଲତାବୁଦା ଥିବା ଯୋଗୁଁ ପାଣି ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଜେଇ ତଥା ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହେଉନାହିଁ କି ତାଙ୍କ ଅଫିସ୍ କାର୍ଯ୍ୟାଳୟ ଗଲେ ଭେଟ ମଧ୍ୟ ହେଉନାହିଁ। ଏନେଇ ଆଜି ରଣମାଲ ବୁର୍ଷିକୁଡ଼ା ଆଖପାଖ ଅଞ୍ଚଳର ଚାଷୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ କୌଣସି ଅଧିକାରୀ ଦେଖାଦେଇନଥିଲେ। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଏବଂ ବଳମ ଗ୍ରାମ ପଞ୍ଚାୟତର ବୀମାଭୁକ୍ତ ଚାଷୀମାନଙ୍କୁ ଉପଯୁକ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି ପ୍ରଦାନ ଦାବିରେ ଶୁକ୍ରବାର ଦିନ ନାକଟି ଦେଉଳ ଭାଜପା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦିଆଯାଇଛି। ଗତ ଖରିଫ ଚାଷ ପାଇଁ ବଳମ ଗ୍ରାମ ପଞ୍ଚାୟତର 580 ଜଣ ଚାଷୀଙ୍କର 673.429 ହେକ୍ଟର ଚାଷ ଜମି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। ଏଥିରେ 17.76% ମରୁଡ଼ି ଘୋଷଣା ସରକାରୀଙ୍କ ସ୍ତରରେ ହୋଇଥିଲା, କିନ୍ତୁ 6.81% ବୀମା ଚାଷୀଙ୍କୁ ମିଳିଛି। ସେହିପରି ନାକଟିଦୋଳ ଗ୍ରାମ ପଞ୍ଚାୟତର 495.6332 ହେକ୍ଟର ଚାଷ ଜମି ମରୁଡ଼ି ଓ ପ୍ରଭାବିତ ହୋଇଥିବା ସରକାରୀ ରିପୋର୍ଟରେ ଦର୍ଶାଯାଇଥିବା ବେଳେ ବୀମା କମ୍ପାନୀ ମାତ୍ର 35.1899 ହେକ୍ଟର ଚାଷ ଜମି ପାଇଁ ବୀମା ମାତ୍ର 35.1899 ହେକ୍ଟର ଚାଷ ଜମି ପାଇଁ ବୀମା ରାଶି ଦେଇଛି। ରାଜ୍ୟ ସରକାର ଏବଂ ବୀମା କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା ହୋଇ ଏହି ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉପଯୁକ୍ତ ବୀମା ସହାୟତାଠାରୁ କମ୍ ସହାୟତା ପ୍ରଦାନ କରାଯାଉଛି ବୋଲି ଭାଜପା ପକ୍ଷରୁ ଅଭିଯୋଗ କରାଯାଇଛି। ନାକଟିଦୋଳ ବ୍ଲକର ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନଙ୍କର କ୍ରପ୍ କଟିଂ ପ୍ରପର୍ଲି ହେଇନାଇଥାଇ, କ୍ରପ୍ କଟିଂ ପ୍ରପର୍ଲି ନାଇଁ ହେବା ପରେ ମନ ଇଚ୍ଛା ଏମାନେ କେନେ 17% କେନେ 29% ଏମିତି ରିପୋର୍ଟ ଦିଆଯାଇଥିଲା। ସରକାର ଆଜି ଇନ୍ସୁରାନ୍ସ କମ୍ପାନୀ ସହିତ ଭାଗ ବଣ୍ଟରା କରିକି ଡାଇରେକ୍ଟ ଚାଷୀର ପକେଟରେ ଡକାୟତି କରୁଛନ୍, ତାକୁ ଆମେ ବିରୋଧ କରିକି ଏବଂ ଚାଷୀକୁ ନାକଟିଦୋଳ ବ୍ଲକର ଚାଷୀକୁ ଉପଯୁକ୍ତ ନ୍ୟାୟ ଦେବା ଲାଗି ଆଜି ଆମେ ଧାରଣାରେ ବସିଛୁ। ତାର 29% ଡିକ୍ଲାର କରିଥିଲା, ବର୍ତ୍ତମାନ 29% କାଟି ଦେଇକରି 2% ଜମିମାନଙ୍କରି ପ୍ରତିଶ୍ରୁତି ଦେଇଛୁ। ସେଥିପାଇଁ ଏଟାକୁ ଆମେ ରିସିଭ୍ ଆଦା କରିବା ଲାଗି ମନା କରୁଛୁ। ଆଉ ଆଗାମୀ ଦିନରେ ଆଜି ଆମେ ଆନ୍ଦୋଳନ କରିକିରି ଏଟାକୁ ବଢ଼ାଇବା ଲାଗି ଆମେ ଚାହୁଁଛୁ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଶୁକ୍ରବାର ସ୍ଥାନୀୟ ରେଙ୍ଗାଲି କ୍ରିକେଟ୍ ପଡ଼ିଆଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କୁନା ବିହାରୀ ଦାସଙ୍କ ତତ୍ତ୍ୱାବଧାନରେ ଏବଂ ପିଙ୍କି ଶର୍ମାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସଦସ୍ୟ ପ୍ରତାପ କେଶରୀ ଦେବ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର କୁମାର ମହାନ୍ତି, ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଥମେ ସମ୍ବଲପୁର ଆରାଧ୍ୟା ଦେବୀ ମା' ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ବିଜେଡିର ଏହି ନୂଆ ଭେଟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅତିଥିମାନେ ନୂଆଖାଇ ଭେଟର ମୂଳତତ୍ୱକୁ ନଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ବାର୍ତ୍ତା ଦେଲାପରେ କଂଗ୍ରେସକୁ କମ୍ ଏବଂ କେନ୍ଦ୍ରରେ ଶାସନାଧୀନ ବିଜେପି ସରକାରଙ୍କୁ ସମସ୍ତେ କଡ଼ା ସମାଲୋଚନା କରିଥିଲେ। ଏବଂ ଏ ଭେଟଘାଟ କାର୍ଯ୍ୟକ୍ରମରେ ଦଳ ତରଫରୁ ନୂଆଖାଇ ଭେଟଘାଟ ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ସେହି ଶୃଙ୍ଖଳାରେ ଆଜି ସମ୍ବଲପୁର ଜିଲ୍ଲା ସହିତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜନସାଧାରଣ ଭୋଟ ଦେଲେ, ନେତା ଭାଷଣ ଦେଲେ ଭୋଟ ହୁଏନି,